हेलो गाइज, गुड मॉर्निंग। तो सकाଳु सकाळୁ ମୁଁ ଉଠିକି ମୋର ଏକ୍ସରସାଇଜ୍ କରି ସାରିକି ବାହାରି ପଡ଼ିଥିଲି। ଆଜି ଟିକେ କିଛି ଘରର କାମ ଥିଲା। ତ ଦେଖିପାରୁଥିବେ ମୋତେ କହିଲେ କି କାଠ ପିଞ୍ଚି ଦେ। ତ ମୁଁ ଏମିତି ପ୍ରକାର କାଠ ପିଞ୍ଚି ଦେଖିପାରୁଥିବେ। ଏମିତିରେ ମୁଁ କାଠ ପିଞ୍ଚି ଆସେନି, ଦେଖିପାରୁଥିବେ, କିନ୍ତୁ ମୁଁ ଚେଷ୍ଟା କରୁଛି। ଦେଖାଯାଉ। ଓହୋ, ବଢ଼ିଆ ତ ଧରିବାକୁ ଆସେନି, କିନ୍ତୁ କେମିତି ଧରିଛି ଦେଖିପାରୁଥିବେ। ହାଣି ହାଣି ବହୁତ କିନ୍ତୁ କରିଦେଲି, ଦେଖିପାରୁଥିବେ। ତ ଗାଇଜ୍, ତ ଆପଣମାନେ ଘରେ ଥିଲେ କେମିତି କାମ କରନ୍ତି ତ କମେଣ୍ଟରେ ଟିକେ କହିବେ। ଦେଖିପାରୁଥିବେ ଏମିତି ବହୁତ କଷ୍ଟରେ ଏଗୁଡ଼ା ମୋର ଦ୍ୱାରା ହେଉଥିଲା। ଏମିତି ପିଞ୍ଜିକି ସାରି ଦେଇଥିଲି ବହୁତ ଗୁଡ଼ାଏ, ପାଖାପାଖି 4-5ଟା। ତ ଆପଣମାନେ ବି ଏମିତି କରୁଥିବେ। ଘରେ ଥିଲେ ଯଦି କାମ କରୁଥିବେ ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆପଣମାନେ କେମିତି କାମ କରନ୍ତି। ମୁଁ ତ ଘରେ ଥିଲେ ଏମିତି କାମ କରୁଛି, ଦେଖିପାରୁଥିବେ। ସକାଳୁ ଉଠିଲେ କାଠ ପିଞ୍ଚି, ସକାଳ କାମ ଯେଉଁ କଷ୍ଟ କୁହନ୍ତୁନି। ତ ଦେଖିପାରୁଥିବେ ଏଇପରି ବହୁତ ପିଞ୍ଚି ସାରିଲା ପରେ ଟିକେ ରେଷ୍ଟ ବି ତ ନାହିଁ, ପାଣି ପିଇ ସାରିଲେ ତ ରହିଲି। ଜୟ ଜଗନ୍ନାଥ।